ଶୀତଦିନେ ସକାଳୁଆ ସ୍କୁଲ, ସ୍କୁଲରୁ ଫେରିଲେ ଜେଜେମା ବନେଇ ରଖିଥାଏ ମାଟି ହାଣ୍ଡିରେ ଏଇ ସ୍ପେଶାଲ୍ ଆଇଟମ୍। ତାକୁ ଖାଇବାକୁ ଆମେ ବହୁତ ହିଁ ଭଲ ପାଉ। ପ୍ରଥମେ ଚୋପା ଲଗା ବିରିକୁ ଟିକେ ଭାଜିକି ଥଣ୍ଡା କରି ଟିକେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇଦେବା। ତାପରେ ପାଣି ଗୋଟେ ଗିନା ଦେଇ ଭଲ ଭାବରେ ମିଶାଇଦେବା। ଆଉ 2 ଗିନା ପାଣି ଦେଇ ଭଲ ଭାବରେ ଡାଲିର ମିଶ୍ରଣଟିକୁ ଲୁଣ ହଳଦୀ ଦେଇ ବାସ୍ନା ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ଯେତେ ବଢ଼ିଆ ସେ ଫୁଟିବ, ତା ବାସ୍ନାଟା ବହୁତ ବଢ଼ିଆ ଲାଗିବ, ତା ଟେଷ୍ଟ ବି ବଢ଼ିଆ ଲାଗିବ। ମୁଁ 2 ଖଣ୍ଡ ଆମ୍ବୁଲ ଭିଜେଇକି ରଖିଥିଲି, ତାକୁ ପକେଇ ଆଉ 2-4 ମିନିଟ୍ ଭଲସେ ଫୁଟେଇ ନେଲି। ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଫୁଟଣର ଛୁଙ୍କ ଦେଇ ଆଉ 2-4 ମିନିଟ୍ ଡାଲିଟିକୁ ଭଲ ଭାବରେ ଟିକେ ଫୁଟେଇ ନେଲି, ତାକି ଛୁଙ୍କର ବାସ୍ନାଟା ବହୁତ ବଢ଼ିଆ ସେ ଡାଲି ସାଙ୍ଗରେ ମିଶିଯିବ। ତାପରେ ମୋ ପାଖରେ ଯେହେତୁ ମାଟି ହାଣ୍ଡି ନଥିଲା, ମୁଁ ଆଉ ଗୋଟେ ମାଟି ହାଣ୍ଡିର ବାସ୍ନା ଆସିବ ବୋଲି ତଡ଼କା ଲଗେଇଥିଲି। ସୋରିଷ ତେଲ ଆଉ ରସୁଣ ଆଉ ଧନିଆର କଟା, ତାକୁ ଗୋଟେ ମାଟି ଦୀପରେ ଭଲ ଭାବରେ ଫୁଟେଇ ଡାଲିରେ ଡବଲ୍ ଛୁଙ୍କ ଲଗେଇ ଦେଇଥିଲି। ଆଉ ଆମର ଗରମା ଗରମ ଶୀତ ଦିନ ସକାଳେ ଯେମିତି ଆମେ ବିରି ଡାଲି ଖାଉଥିଲୁ, ସେମିତି ବିରି ଡାଲି ସହିତ ପୁରା ଲଞ୍ଚ ପ୍ରସ୍ତୁତ ହେଇଗଲା।